ବିଶୃଙ୍ଖଳାକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା, ସିଂହସ୍ଥାନ ନବଦେଶ, 56 ଦେଶ, ଲୋକନାଥ ରୋଡ, ପୁରୀର ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମଗିରି ବ୍ଲକ କେରାଣ୍ଡିଆଠାରେ ବିଶୃଙ୍ଖଳାକାରୀ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଏକ ଗୁରୁତ୍ୱ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ କହିବାନୁସାରେ, ସଂଘର ପୂର୍ବତନ ସଭାପତି ଅନୁଷ୍ଠାନରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ତାଙ୍କୁ ସଂଘରୁ ବହିଷ୍କାର କରାଯାଇ ଚଳିତ ମାସରେ ଆନୁଷ୍ଠାନିକ ଭାବେ ବ୍ରହ୍ମଗିରି ସଭାପତି ଭାବରେ ପ୍ରସନ୍ନ କୁମାର ଦଳାଇ ଏବଂ କୃଷ୍ଣପ୍ରସାଦ, ସଭାପତି ଭାବରେ ତ୍ରିନାଥ ଦଳାଇ ଏବଂ କୋଷାଧ୍ୟକ୍ଷ ଭାବେ ଆଲୋକ କୁମାର ପ୍ରଧାନଙ୍କୁ ଏହିଭଳି ବିଭିନ୍ନ ପଦବୀ ପାଇଁ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ପୂର୍ବତନ ସଭାପତି 35 ଖଣ୍ଡ ଖଣ୍ଡାୟତ ଗ୍ରାମରୁ ପ୍ରତି ପରିବାର ପିଛା 200 ଟଙ୍କା ଆଦାୟ କରୁଥିବାର ଜାଣିବାକୁ ପାଇ ଏହି ବୈଠକ ଆୟୋଜନ କରାଯାଇଛି। ସୂଚନାଯୋଗ୍ୟ ଯେ, ସଂଘ ପକ୍ଷରୁ କେବଳ ଜାଗର ଯାତ୍ରା ପାଇଁ ଗ୍ରାମ ପିଛା 400 ଟଙ୍କା ଆଦାୟ କରାଯାଉଥିବା ବେଳେ ପୂର୍ବତନ ସଭାପତି ଘର ପିଛା 200 ଟଙ୍କା ଆଦାୟ କରୁଥିବା ବିଷୟ ଏବେ ଚର୍ଚ୍ଚା ପାଲଟିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ସହିତ ବ୍ରହ୍ମଗିରି କୃଷ୍ଣପ୍ରସାଦ ସଭାପତି ଏବଂ କର୍ମକର୍ତ୍ତାମାନଙ୍କ ସହିତ 35 ଖଣ୍ଡ ଗ୍ରାମର ମୁରବୀମାନେ ଯୋଗଦାନ କରି ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର। ପ୍ରସନ୍ନ କୁମାର ଦଳାଇ, ଏକ୍ସ ସରପଞ୍ଚ, ରେବଣା ନୂଆଗାଁ ଏବଂ ପୁରୀ ଜିଲ୍ଲା ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ତରଫରୁ ଘୋଷଣା ହୋଇଥିବା ମୋ ନାମ ପୁରୀ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ସଭାପତି ଭାବରେ ବ୍ରହ୍ମଗିରି ପାଇଁ ଘୋଷଣା କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଏ ଜାତିର କେମିତି ଉନ୍ନତି ହେବ, ଏକତା ରହିବ ଏବଂ ଯିଏ ଏ ଜାତି ପ୍ରତି କୁଠାରଘାତ କରୁଛି ବା କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁମାନେ ବର୍ତ୍ତମାନ କିଛି ଲୋକ, ନ୍ୟସ୍ତ ସ୍ୱାର୍ଥବାଦୀ ଲୋକ ଗାଁ ଗାଁ ବୁଲିକି ଚାନ୍ଦା ଆଦାୟ କରୁଛନ୍ତି ଏବଂ ପଇସା କିଛି କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ବନ୍ଦ କରିବେ ଏବଂ ଗାଁରେ ଅଟକେଇକି ରଖନ୍ତୁ ଏବଂ ଆମକୁ ଡାକନ୍ତୁ। ତାଙ୍କ ସହିତ ଆମର ମୁକାବିଲା ହେବ ଏବଂ ତାଙ୍କ ସହିତ ଆମର କଥାବାର୍ତ୍ତା ଚାଲିବ। ସେ କାହିଁ ପଇସା ପତ୍ର ଆଦାୟ କରୁଛନ୍ତି ନାଁରେ? ଗୋଟେ ବର୍ଷ ଥରକୁ, ବର୍ଷକରେ ଥରେ ଆମର ଜାଗର ଯାତ୍ରା ପାଇଁ 400 ଟଙ୍କା ଲେଖେ ଗାଁ ତରଫରୁ, ଗୋଟେ ଗାଁ ତରଫରୁ ଆଦାୟ କରାଯାଏ ଏବଂ ସେ ଲୋକନାଥଙ୍କ ଭୋଗ କାର୍ଯ୍ୟକ୍ରମରେ ଲାଗିବା ପାଇଁ। ସେମାନେ ଯାହା କରୁଛନ୍ତି, ଆମେ ତାର ପ୍ରତିରୋଧ କରିବୁ ଏବଂ ଲୋକମାନଙ୍କୁ ସେ କଥାକୁ କନଫର୍ମ ବୁଝେଇ ଦିଆଯିବ କ'ଣ ସେ କରୁଛନ୍ତି। ଏବଂ ଚାନ୍ଦା ଭେଦା ଏବଂ ନିଜର ସ୍ୱାର୍ଥ ମେଣ୍ଟେଇବା ପାଇଁ, ନିଜର ସ୍ୱାର୍ଥ କିଛି ମେଣ୍ଟେଇବା ପାଇଁ ଏବଂ କିଛି ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ନାଁରେ କିଛି ପଇସା ଚାନ୍ଦା ଭେଦା କରି ବଞ୍ଚିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ, ଆମେ ତାର ଉଚିତ ଜବାବ ଦିଆଯିବ ଏବଂ ବିରୋଧ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ନିଜର ସ୍ୱାର୍ଥ ସାଧନ କରିବା, ନିଜେ ବଞ୍ଚିବା ଏବଂ ନିଜର କାର୍ଯ୍ୟକ୍ରମ କିଛି କରିବା ପାଇଁ ସେ ପଇସା ପତ୍ର ଚାନ୍ଦା ଭେଦା କରି ଫର୍ଜରୀରେ କରୁଛନ୍ତି ଏବଂ ଭୁଲବଶତଃ କରୁଛନ୍ତି। ତାର ବିରୋଧ କରାହେବ, ତାର ପ୍ରତିକାର ବି କରାଯିବ। ଆମେ ଜନଜାଗରଣ କରିବୁ, ଏ ଜାତିକୁ ବୁଝେଇ ଦେବୁ ଏବଂ ଏ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଏ କଥା ସତ୍ୟତା ନାହିଁ। ଆଉ ଯଦି ତାଙ୍କର କ'ଣ କହିବାର ଅଛି, ଆସିକି ମଇଦାନ ଉପରେ ପୁରା ସିଧା ସିଧା ଆଲୋଚନା କରାଯାଉ ଏବଂ ଆଲୋଚନାରେ ସେ କଥା ସେମାନେ ଜାଣନ୍ତୁ ଯେ ଏମାନେ କେତେ ଠିକ୍, କେତେ ଭୁଲ। ପଦକ୍ଷେପ, ଆମର ଫେବୃଆରୀ ମାସରେ ନିଶ୍ଚିତ ଭାବରେ ଗୋଟେ ସମୂହ ମାସ କରାଯିବ। ଇଏ ପ୍ରତି ଗାଁର ଜଣେ ଦୁଇ ଜଣଙ୍କୁ ମୁଖ୍ୟ ଲୋକଙ୍କୁ ଡକାଯାଇଥିଲା। ଏହାର ପ୍ରସ୍ତୁତି କାର୍ଯ୍ୟକ୍ରମ ଏଇଟା ଥିଲା ଏବଂ ଫେବୃଆରୀ ମାସରେ ସମସ୍ତ ଲୋକଙ୍କୁ, ସମସ୍ତ ଜନସାଧାରଣଙ୍କୁ ପୁରା ଜଣାଇ ଦିଆଯିବ ଏବଂ ମିଟିଂ ଭଲ ଭାବରେ କରାଯିବ ଏବଂ ରାଜ୍ୟ ସ୍ତରର ଲୋକମାନେ ରହିବେ, ଜିଲ୍ଲା ସ୍ତରର ଲୋକମାନେ ରହିବେ, ଏସବୁ କଥାକୁ ଖଣ୍ଡାୟତ ସେଥିପାଇଁ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆମର ଯାହା ଜାତି କଥା ଆଲୋଚନା, ସେ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ତା ପୂର୍ବରୁ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଜିର ଶ୍ରେୟ ତ ଜିଲ୍ଲା ସଭାପତି ନିଶ୍ଚିତ ଭାବରେ ପାଇବେ। ସେ ବହୁତ ଅବଦାନ ଅଛି ତାଙ୍କର ସେ ଅନୁଷ୍ଠାନ ପାଇଁ। ସେ ଅନୁଷ୍ଠାନ ଏତେ ଦିନର ଅନୁଷ୍ଠାନ ହେଲା ପରେ କାଗଜପତ୍ର କିଛି ନାହିଁ, ରେଜିଷ୍ଟ୍ରେସନ ହେଇନି। ଇଏ ସଭାପତି ତାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ କାଗଜପତ୍ର ଯେଉଁ ତାର ଜମି କାଗଜପତ୍ର ଭୁଲଭାଲ ଥିଲା, ତାକୁ ସେ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି ଏବଂ ତା ବିରୁଦ୍ଧରେ ଜୋରରେ ଲଢ଼ୁଛନ୍ତି। ମୋ ନାଁଟା ହେଉଛି ତ୍ରିନାଥ ପ୍ରଧାନ, ଘରଟା ହେଉଛି ସିଆରା, ମୁଁ ଗ୍ରାମ ପଞ୍ଚାୟତ ହେଉଛି ପଣସପଦା, ପୂର୍ବତନ ସରପଞ୍ଚ ବି ଥିଲି। ଯେହେତୁ ଠାକୁରଙ୍କର ଆଶୀର୍ବାଦ ଥିଲା ଯେ ଲୋକଙ୍କ ସେବା କରିବା ପାଇଁ ବି ସେବା 5 ବର୍ଷ। ଶାନ୍ତି ଶୃଙ୍ଖଳାରେ ବି କରିଛି। ଆଜ୍ଞା ଶୁଣନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ ବର୍ତ୍ତମାନ ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ଗୋଟିଏ ଜୋନ୍ ଭିତରେ ଚାଲିଥିଲା, ଆଜି ଯେଉଁ ଗୁରୁଜନମାନେ ସବୁ ବସିଥିଲେ, ଆଜି କୃଷ୍ଣପ୍ରସାଦକୁ ଗୋଟେ ଜୋନ୍ କରାଯାଇଛି, ବ୍ରହ୍ମଗିରିକି ଗୋଟେ ଜୋନ୍ କରାଯାଇଛି। ଆମର ଖଣ୍ଡାୟତ ଇଏରେ ବର୍ତ୍ତମାନ ବସିକି ଏ କଥା ବି ପୂର୍ବରୁ ସେଦିନ ବି ଆଲୋଚନା ହେଇକି ବି ମୋତେ ସଭାପତି ଭାବରେ ଚୟନ କରାଯାଇଥିଲା। ଆଜି ସମସ୍ତେ ଯେଉଁମାନେ ବସିଥିଲେ, ଆଜି ବି ଠାକୁରଙ୍କ ଆଶୀର୍ବାଦରୁ ମୋତେ ଚୟନ କରାଯାଇଛି। ମୁଁ ବି ଶପଥ ସହ ପାଠ କରିଛି, ମୁଁ ଯେତିକି ପାରିବି ମୋ ଜାତି ପାଇଁ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି ବୋଲି ମୁଁ କଥା ଦେଇଛି। ସମ୍ପୂର୍ଣ୍ଣ ଲଢ଼େଇ କରିବା ପାଇଁ ଆମର ଭାଇମାନଙ୍କୁ ଏକାଠି କରି ତା ସାଙ୍ଗରେ ବିରୋଧ ଅନୁଷ୍ଠାନ କରିବା ପାଇଁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ବର୍ତ୍ତମାନ କୃଷ୍ଣପ୍ରସାଦରେ ଆମେ ଦେଖା ଦେଇନି। ଯଦି କୃଷ୍ଣପ୍ରସାଦରେ ଏ ଟାଇପ୍ର ଦେଖା ଦେବ, ଆମେ ତାଙ୍କ ସାଙ୍ଗରେ ଆଇନର ରାସ୍ତା ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମୁକାବିଲା କରିବୁ। ଆମେ ଏଇ କେବଳ କୃଷ୍ଣପ୍ରସାଦ ସମ୍ପୂର୍ଣ୍ଣ ଆଜ୍ଞା ତାଙ୍କୁ ବିରୋଧ ସହ ଚେଷ୍ଟା କରିବୁ। ଆକ୍ଚୁଆଲି ରାସ୍ତା ଉପରେ ଯେହେତୁ ଆମର ଜିଲ୍ଲା ସଭାପତି ତାଙ୍କୁ ଉଚ୍ଛେଦ କରାଯାଇକି ବର୍ତ୍ତମାନ ଚୟନ ଯାହାକୁ କରାଯାଇଛି, ସେ ଗୋଟେ ପଇସା ଖାଇବା ପାଇଁ ଯେଉଁ ଯଦି ଏ ପ୍ରକାର ରାସ୍ତା କରେ, ସେଇଟା ହେଇପାରିବନି। ସମ୍ପୂର୍ଣ୍ଣ ଆଜ୍ଞା ଭୁଲ। ଆମର ସେଇ ଟାଇପ୍ର ଖଣ୍ଡାୟତ ମହାସଂଘର ବର୍ତ୍ତମାନ ସେଇ ଟାଇପ୍ର ରୁଲ୍ ନୁହେଁ। ପ୍ରତି ବର୍ଷ ଗୋଟିଏ ବର୍ଷ ଜାଗରକୁ 400 ଟଙ୍କା ଲେଖେ ଆଦାୟ କରାଯାଏ ପ୍ରତି ଗାଁ ପିଛା। ସେ 400 ଟଙ୍କା ନେଇ 2 ଜଣ ଲୋକ ଯାଆନ୍ତି, ସେଠି ଯାହା ହେଇଥିବ ପ୍ରସାଦ ସେବନ କରନ୍ତି, ରାତିରେ ରୁହନ୍ତି, ସକାଳେ ପ୍ରସାଦ ଧରି ଘରକୁ ଫେରନ୍ତି। ତ ଏବେ ଭୁଲ କରୁଛନ୍ତି ଆଜ୍ଞା, ସେ ଯାହାଟା କରୁଛନ୍ତି ଭୁଲ କରୁଛନ୍ତି। ଆମର ଜିଲ୍ଲା ସଭାପତି କଥା ରଖିଛନ୍ତି, ଯଦି ତାଙ୍କର କ'ଣ କହିବାର ଅଛି ତାହେଲେ ସେ ଆସିକି ମୋ ସାଙ୍ଗରେ ମୁକାବିଲା କରନ୍ତୁ। ସମ୍ପୂର୍ଣ୍ଣ ଆଜ୍ଞା ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ। ଆଇନର ଆଶ୍ରୟ ନେବୁ।